ଯନ୍ତା ନୁହେଁ ତ ମରଣ ଯନ୍ତା। ଗାଡ଼ି ତ ଦୂରର କଥା, ଏଠି ପାଦରେ ଚାଲିଯିବା ମଧ୍ୟ କଷ୍ଟକର। ଏ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ପୁରୁଷଣ୍ଡ ଏବଂ ବିଟିପୁର ପଞ୍ଚାୟତରେ। ପଞ୍ଚାୟତରେ ଏପରି କିଛି ଗାଁ ଅଛି ଯେଉଁଠାକୁ ପିଚୁ ରାସ୍ତା ତ ଦୂରର କଥା, ପକ୍କା ସଡ଼କ ଖଣ୍ଡିଏ ବି ଗ୍ରାମବାସୀଙ୍କ ପାଇଁ ସାତ ସପନ ପାଲଟିଛି। ଦେଖନ୍ତୁ ଏହି ରାସ୍ତାକୁ, ବନ୍ତ ବ୍ଲକ ପୁରୁଷଣ୍ଡ ପଞ୍ଚାୟତର ନିର୍ମଳପୁର ରାଇନ୍ତିରି ଛକଠାରୁ ବିଟିପୁର ପଞ୍ଚାୟତ ଧାନଘଟ ଛକ ପର୍ଯ୍ୟନ୍ତ ଏହା ସଂଯୋଗ କରୁଛି। ପ୍ରାୟ 1.5 କିଲୋମିଟର ଏହି ମୋହରମ ରାସ୍ତା ପାଲଟିଛି ମରଣ ଯନ୍ତା। ରାଇନ୍ତିଆ, ନିର୍ମଳପୁର, ମୁଣ୍ଡୁଳି, ଆତିରା ଷଡ଼ଙ୍ଗୀ, ଜଗନ୍ନାଥପୁର, ବିଶାଳକଣା, ଧେଣ୍ଡୁଆ, ମଇଁଷି ଗଡ଼ିଆ ଆଦି ପାଖଆଖ ଅଞ୍ଚଳର ଅନେକ ଗ୍ରାମବାସୀ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ଏହାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ମରାମତି ନେଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। 3 କିଲୋମିଟର କିନ୍ତୁ ରାସ୍ତାରେ ଯାଇ ହେଉନି, ଢେର ମାନେ ହେଲା ଆକ୍ସିଡେଣ୍ଟ ହେଲାଣି, ଏପଟେ ରାସ୍ତାରେ ଯାଉଛି ବହୁତ ଆକ୍ସିଡେଣ୍ଟ ହେଲାଣି। ରାସ୍ତା ତ ହେଉନି, ଆମେ କ'ଣ ଯେତେ କହିଲେ ଆଉ ଶୁଣୁନାହାନ୍ତି କି। ପାଠ ପଢ଼ିବା ରାସ୍ତା ଯଦି ହେଇଯାଆନ୍ତା, ଆମେ ପାଠ ପଢ଼ିବାରୁ ସମସ୍ତେ ଯାଆନ୍ତେ ଏଇବାଟେ, କ'ଣ କରିବୁ, ସେ ରାସ୍ତା ଖରାପ ହେଉଛି। ଆମର ଏଇଟା ଗୋଟେ ବ୍ରାଞ୍ଚ ରାସ୍ତା, ଏଇଟା ଯେଉଁଟା ମେନ୍ ରାସ୍ତା କନେକ୍ସନ୍ ହେଉଛି, ଏଇ ଯେଉଁ ରାସ୍ତାରେ କି ପ୍ରାୟ ମ୍ୟାକ୍ସିମମ୍ 3-4 ଖଣ୍ଡ ଗାଁର ଲୋକ ବି ଗତାନୁଗତିକ ଏବେ ଯିବା ପାଇଁ ସୁବିଧା ହେଉଛି, ଯଦ୍ୱାରା କି ଆମର ଏଇଟା ଗୋଟେ ଆର୍ଡି ସ୍ୟାଙ୍କ୍ସନ୍ ରାସ୍ତା, ଏଇଟା ଆର୍ଡି ନେଇକି ଯାଇଛି, ମାପଜୁପ କରିକି ନେଇକି ଯାଇଛି, କିନ୍ତୁ ଜାନୁଆରୀ ତା'ର ହେଉଛି ସର୍ଭେ କରିଗଲା, କରିବା କଥା, ଏପର୍ଯ୍ୟନ୍ତ କିଛି ହେଇପାରୁନି। ବର୍ତ୍ତମାନ ଯଦ୍ୱାରା ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ହେଲା କ୍ଷଣି ଏବେ ସାଇକେଲ କ'ଣ ପାଦ ଚାଲିବା ପାଇଁ ବି ସୁବିଧା ଲୋକ ପାଇପାରୁନାହାନ୍ତି। ସେପଟେ ରାସ୍ତା ନିର୍ମାଣ ସମୟରେ ନିମ୍ନମାନର କାମ ହୋଇଥିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଅସରାଏ ବର୍ଷା ହେଲେ ସାଇକେଲ ମୋଟରସାଇକେଲ ତ ଦୂରର କଥା, ଖାଲି ପାଦରେ ଚାଲି ଚାଲି ଯିବା ବି ଲୋକମାନଙ୍କ ପାଇଁ କଷ୍ଟସାଧ୍ୟ। ଅସୁବିଧା ସମୟରେ ଆମ୍ବୁଲାନ୍ସ କିମ୍ବା ଦମକଳଟି ଗାଁକୁ ଯିବା ସମ୍ଭବ ହୋଇପାରି ନଥାଏ। ରୋଗୀକି ନେବେ, ଟେକିକି ଗାଁ ଦୁଇଚକିଆର ନେବେ, ନଚେତ ସାଇକେଲରେ ବସେଇକି ନେବେ, ନହେଲେ ଏଇ ତ କାନ୍ଧେଇକି ନେବେ ଆଉ। ଆମେ ସରପଞ୍ଚକୁ ଜଣେଇଛୁ, ଜେଇକି ଜଣେଇଛୁ, କଣ୍ଟ୍ରାକ୍ଟରକୁ ଜଣେଇଛୁ, ସ୍ଥାନୀୟ ନେତାଙ୍କୁ ବି ଜଣେଇଛୁ, ଜଣାଇଲା ପରେ ଆଜି ପର୍ଯ୍ୟନ୍ତ କୌଣସି ଆସିକି ସମସ୍ୟାର ସମାଧାନ ହେଉନି। କଣ୍ଟ୍ରାକ୍ଟର ଦୋଷ ଦେଉଛି ନେତାଙ୍କ ଉପରେ, ନେତା ଦୋଷ ଦେଉଛନ୍ତି କଣ୍ଟ୍ରାକ୍ଟର ଉପରେ, କଣ୍ଟ୍ରାକ୍ଟର ଆସି କରୁନି। ତେଣୁ ଅନେକ ଥର ଏ ଗାଁର ଲୋକ କହିଲେଣି, ଫୋନ୍ ଫାନ୍ କରିକି ଜଣେଇଲେଣି, ସେମାନେ ଆସିକି ଗୋଟେ ବସିକିରି ଗୋଟେ କ'ଣ ସମସ୍ୟାଟା ହେଉଛି ସମାଧାନ କରିବା ପାଇଁ ଆଜି ପର୍ଯ୍ୟନ୍ତ ଚାହୁଁନାହାନ୍ତି। ତେବେ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଇ ବିଭାଗୀୟ ଅଧିକାରୀ ତ୍ୱରିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଭଣ୍ଡାରୀ ପକ୍ଷରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।